ଶେଷ କଥା ପିଲାମାନେ ଆଜି ଆମେ ଅସଂଖ୍ୟ ଜ୍ୟାମିତିର ପରିମିତି ବିଷୟରେ ପଢ଼ିବା। ପରିମିତିର ବିଷୟ ଅଛି 5.EF ଆମ ସରିଯାଇଛି। ଜି ଆଉ ଏଚ୍ ଆଜି ପଢ଼ିବା। ଜି ତ ଅଛି ଆମ ଟ୍ରାପିଜିୟମର କ୍ଷେତ୍ରଫଳ। ପିଲାମାନେ ଆମେ ଟ୍ରାପିଜିୟମ କ'ଣ ଜାଣିଛନ୍ତି? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ସେହି ଚତୁର୍ଭୁଜକୁ ଟ୍ରାପିଜିୟମ କୁହାଯିବ। ମନେ କ'ଣ, ଆମେ ଗୋଟେ ଚତୁର୍ଭୁଜ ନେଲି, ଏକ ଯୋଡ଼ା ବାହୁ ସମାନ୍ତର, ଧର ଏଇଟା ଗୋଟେ ମୁଁ ଚତୁର୍ଭୁଜ ନେଲି, ତା ନାଁ ଦେଇଦେବି ଏ ବି ସି ଡି, ନାଁ ଦେଇଦେଲେ ଏ ବି ସି ଡି। ବର୍ତ୍ତମାନ ଏଇ ଏ ବି ସହିତ ସି ଡି ଏଇ ଦୁଇଟା ବାହୁ କ'ଣ ପରସ୍ପର ସମାନ୍ତର, ତେଣୁ ଏଇ ଯେଉଁ ଚତୁର୍ଭୁଜ ହେଲା ଏଇ ଚତୁର୍ଭୁଜରେ କ'ଣ କରିବ, ଟ୍ରାପିଜିୟମ ବୋଲି କୁହାଯାଏ। ଟ୍ରାପିଜିୟମ ସମ୍ବନ୍ଧରେ କେତେକ ଜ୍ୟାମିତିକ ତଥ୍ୟ ଦେଖିବା। ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଓ ସମାନ୍ତର ବାହୁଦ୍ୱୟ ସହ ସମାନ୍ତର ଏବଂ ଏହାର ଦୈର୍ଘ୍ୟ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ସଙ୍ଗେ ସମାନ। ଏହାର ପ୍ରମାଣଟା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଏଇଟା କ'ଣ, ତା'ମାନେ କ'ଣ, ଏଇଟା ଯେଉଁ ଟ୍ରାପିଜିୟମ ଅଛି, ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଅସମାନ୍ତର ବାହୁ ଯେଉଁ ଏଇଥିରେ ଅଛି ଆମର ଅସମାନ୍ତର ବାହୁ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ, ଏହାର ମଧ୍ୟବିନ୍ଦୁ ମନେକର ଏଇଟା, ଏହାର ମଧ୍ୟବିନ୍ଦୁ ଏଇଟା, ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଯେଉଁ ରେଖାଖଣ୍ଡ, ତାକୁ ଯୋଗ କରାହେଲା, ଏଇ ଯେଉଁ ରେଖାଖଣ୍ଡ ହେଲା, ସେଇ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁଦ୍ୱୟ ସହ ସମାନ୍ତର, ସମାନ୍ତର ସମାନ୍ତର ବାହୁଦ୍ୱୟ ଯେଉଁ ହେଲା ଏ ବି ଆଉ ସି ଡି, ତା ସମାନ୍ତର ହେଇଗଲା। ଏ ଯେଉଁ ମଧ୍ୟବିନ୍ଦୁ ଯୋଗ କରାହେଲା ଯେଉଁ ବାହୁଟା ହେଲା, ଇଏ ସମାନ୍ତର ହେଲା, ସମାନ୍ତର ଏବଂ ଏହାର ଦୈର୍ଘ୍ୟ କେମିତି ମାପିବା, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମାନ୍ତର ବାହୁଦ୍ୱୟ ମାନେ ଏ ବି ପ୍ଲସ୍ ସି ଡି ମିଶାଇଦେଲେ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ବାଇ ଟୁ କରିଦେଲେ ମନେ କହେ ଏଇଟା ମେନ୍ ଏହାର ଏଇ ରେଖାଖଣ୍ଡଟା ଆମେ ପାଇପାରିବା ହେଲା। ଯେଉଁ ଚତୁର୍ଭୁଜାକାର କ୍ଷେତ୍ରରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହା ଏକ ଟ୍ରାପିଜିୟମ ଆକୃତି ବିଶିଷ୍ଟ କ୍ଷେତ୍ର। ଟ୍ରାପିଜିୟମ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ସଂକ୍ଷେପରେ ଟ୍ରାପିଜିୟମର କ୍ଷେତ୍ରଫଳ ବୋଲି ଆମେ କହିବା। ଟ୍ରାପିଜିୟମ ଆକୃତିର କ୍ଷେତ୍ରଫଳ, ତା'ର ଯେଉଁ କ୍ଷେତ୍ରର କ୍ଷେତ୍ରଫଳଟାକୁ ଟ୍ରାପିଜିୟମ ଆକୃତି ବିଶିଷ୍ଟ କ୍ଷେତ୍ରର ଏଇ ଯେଉଁଟା କ୍ଷେତ୍ରଫଳକୁ କ'ଣ କହିବା, ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବୋଲି କହିବା। ମନେକର ଏଇଟା ଗୋଟେ ଟ୍ରାପିଜିୟମ ଏ ବି ସି ଡି ନେଇଛନ୍ତି, ଏହାର କ୍ଷେତ୍ରଫଳଟା ଆମେ କେମିତି ବାହାର କରିବା, ଗୋଟେ ପାର୍ଶ୍ୱ ଚିତ୍ରରେ ଏ ବି ସି ଡି ଚତୁର୍ଭୁଜର ଏ ବି ଆଉ ସି ଡି ବାହୁଦ୍ୱୟ ବର୍ତ୍ତମାନ ପରସ୍ପର ସମାନ୍ତର, ଏ ବି ସହିତ ସମାନ୍ତର କିଏ, ଡି ସି, ସି ଡି କହିବା ନାହିଁ, ଏ ବି ସହିତ ସମାନ୍ତର କିଏ, ଡି ସି ସମାନ୍ତର, ଏ ବାହୁ ସହିତ ଏ ବାହୁ ଆମର ସମାନ୍ତର, ତେଣୁ ଏହା ଏକ ଟ୍ରାପିଜିୟମ ହେଲା। ହେଲା, ମନେକର ଏ ବି ହେଉଛି, ଏ ଚିତ୍ରଟିକୁ ଏପଟେ ଆଉ ଗୋଟେ ଭଲ ଭାବରେ କରିବା। ଦେଖ ପିଲାମାନେ, ଚିତ୍ରକୁ ମୁଁ ଏଠି ଆଉ ଥରେ କରିଛି ଭଲ ଭାବରେ। ଏ ବି ସି ଡି ଟ୍ରାପିଜିୟମ ନେଲେ ଏଠି ବର୍ତ୍ତମାନ ଏ ବି ଆଉ ଡି ସି ପରସ୍ପର ସମାନ୍ତର। ମନେକର କ'ଣ କରିବା, ଏହା ଗୋଟେ ଟ୍ରାପିଜିୟମ ହେଲା, ଏ ବି ଆଉ ଡି ସି ସମାନ୍ତର ଯେହେତୁ ହେଇଛନ୍ତି, ଏଠି ତା'ର କ୍ଷେତ୍ରଫଳ ଆମେ କେମିତି ବାହାର କରିବା। ମନେକର ଏଇ ଯେଉଁ ଏ ବିଟାକୁ ନେଲେ ଏ ଏକକ ନେହେବ, ଏଇଟା ହେଲା ଏ ଏକକ ନେଲେ, ଆଉ ଡି ସିଟାକୁ ନେଲେ ବି ଏକକ, ଏଇଟା ନେଲେ ମନେକର ବି ଏକକ ନେଲେ, କେତେ ଆମର କେତେ ସେଣ୍ଟିମିଟର ଜଣା ନାହିଁ, ତେଣୁ ଏ ଏକକ ବି ଏକକ ବୋଲି ଆମେ ନେଲେ। ବର୍ତ୍ତମାନ ଏମ୍ ଓ ବିଏନ୍ ଯଥାକ୍ରମେ ଆମେ ଗୋଟେ ଲମ୍ବ ଅଙ୍କନ କରିବା, ଏ ବିନ୍ଦୁରୁ ଡି ସି ପ୍ରତି ଲମ୍ବ ଅଙ୍କନ କରାଗଲେ, ଏଇଠି ଲମ୍ବ ଅଙ୍କନ କରାଗଲା, ବର୍ତ୍ତମାନ ତା ନାଁ ନିଆଗଲା, ଏଇଠି ଏମ୍ ଦେଲେ ହେଲା। ଆଉ ସେମିତି ଯେଉଁ ବି ବିନ୍ଦୁ ସି ଡି ସି ପ୍ରତି ଲମ୍ବ ଏପଟୁ ଅଙ୍କନ କରାଗଲା, ଏଠି ନାଁ ଦିଆଗଲା, ମନେକର ଏମ୍ ନେଲେ, ବର୍ତ୍ତମାନ ଏମ୍ ଆଉ ବିଏନ୍ର ଦୈର୍ଘ୍ୟ ସମାନ, ଏମ୍ ଇଜ୍ ଇକ୍ୱାଲ୍ ଟୁ ବିଏନ୍, ଯେହେତୁ ସମାନ୍ତର ଏ ବି ଆଉ ଡି ସି ସମାନ୍ତର, ତାହେଲେ ଏଇ ଦୁଇଟାର ଦୈର୍ଘ୍ୟ ସମାନ ହେବ ନା ନାହିଁ, ଉଚ୍ଚତା ସମାନ ହେଲା, ଏଠିକୁ ଆମର ହାଇଟ୍ ବୋଲି କୁହାଗଲା, ଉଚ୍ଚତା ବୋଲି କୁହାଗଲା। ବର୍ତ୍ତମାନ ଟ୍ରାପିଜିୟମର ଆମେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା, ଦେଖ ଏଇଟାକୁ ଆମର କେତେଟା ପାର୍ଟ ଭାଗ ହୋଇଗଲା, ଯେଉଁ ଟ୍ରାପିଜିୟମ ଏଇଟା ଯେହେତୁ ଆମେ ଭାଗ କରିଦେଲେ, ଏଇଟା ଗୋଟେ ଦେଖ, ଏଇଟା ଯେହେତୁ ଗୋଟେ ଉଚ୍ଚତା ହେଲା, ଏଇଟା କ'ଣ ସମକୋଣ ହେଲା, ଏଇଟା ଗୋଟେ ସମକୋଣ ତ୍ରିଭୁଜ ହେଲା, ଇଏ ଗୋଟେ ସମକୋଣ ତ୍ରିଭୁଜ ହେଲା, ଇଏ ଗୋଟେ ଆୟତକ୍ଷେତ୍ର ହେଲା, ବୁଝିହେଲା, ତାହେଲେ ଏଇ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ଏଇ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ତା'ପରେ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେଇକି ମିଶାଇ ଦେଲେ ଟୋଟାଲ ଆମର ଟ୍ରାପିଜିୟମର କ୍ଷେତ୍ରଫଳଟା ବାହାର ପଡ଼ିବ, ବୁଝିହେଉଛି। ଦେଖ ତ୍ରିଭୁଜ AMDର କ୍ଷେତ୍ରଫଳ, ତ୍ରିଭୁଜ BNCର କ୍ଷେତ୍ରଫଳ, ଆଉ ଏଇଟା ଯେଉଁ ଆୟତଚିତ୍ର ହେଲା AMNBର ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ବର୍ତ୍ତମାନ ଏଇ ତ୍ରିଭୁଜ ଯେଉଁ ସମକୋଣ ତ୍ରିଭୁଜଟି ହେଲା, ତା'ର କ୍ଷେତ୍ରଫଳ ସୂତ୍ରଟା କ'ଣ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା,
ताने हाफ इनटू भूमि रहला कोन हमर डीएम इनटू एएम हला सेमिति यार हाफ इनटू एनसी इनटू बीएन बुझला तापर यार जो के आयत क्षेत्र क्षेत्रफल रहला दैर्घ्य गुणा प्रस्थ एटा कोन हबो ए ए बी इनटू बीएन हबो माने एएम रे जीवा जहले ले हबो देखो पहले मैंने ये हाफ इंटू डीएम इंटू एम लिख दिली जो डीएम एम बदल रही था कौन हमारे उच्चता अच्छी ये हाफ इंटू डीएम इंटू एम बदल रहा हमें एच लिखी पड़ी बा सेम तो हाफ इंटू सी एन लिख देगी बी एन बदल रहा हमें एच लिखी पड़ी बा प्लस एम एन इंटू एम ए सेम तो एम बदल रहा हम भी एच लिखी पड़ी बा एम एन इंटू एच ताने सब रहे एच हमारे ये कॉमन आसी गला ताने हाफ आओ एच ये कमन आसी देख ये तपर कौन कर हाफ आओ एच टा को कमन नहीं आसपा हाफ इंटू एच ए ये रहा कौन डीएम प्लस सी एन प्लस ये तो हाफ ये आम ना तेनाली कौन कर हाफ लेकिन देखिए दुई गुणी दबा कटिदेले कि एम एन तेना हाफ जो पलैला कौन है टू एम एन रहा बुझेगा तो लिखा टू एम एन ये पे टू एम एन बदल एम एन प्लस एम एन लिखिपरि ताको लिखते नहीं तब देख पे देखिए ये देख डीएम प्लस सी एन प्लस एम एन मैंने चित्र देख डीएम प्लस एम एन प्लस सी एन जो एनएससी मैं टोटाल कौन है डीसी तेनाली मुझे लिखिपरि हाफ इंटू एच इंटू डीसी प्लस एम एन हाफ इंटू एच इंटू डीसी प्लस एम एन लिखिपरि ये पे देखु एम एन जहाँ ये गोटे आयत क्षेत्र जेहेतु ए बी जहाँ एम एन से मुझे बर्तमान एम एन बदल ए बी लिखिपर तेना हाफ इंटू एच ए डी सी प्लस मुझे ए बी लिखिली कम लिखिली ये एम एन इज इक्वल टू ए बी है तो देख ये कौन है ये हाफ इंटू तेना क्षेत्रफल कौन आसगला हाफ इंटु भूमि गुणन उच्चता देखा आमर ए बी हाफ इंटू ये देख ए बी प्लस डी सी इंटु एच तमें कौन आम ट्रापिजियम क्षेत्रफल सूत्रटा बाहर पड़ा तो सूत्रटा कौन ये ए बी आम के देख हाफ इंटु ए बी गुणन ए बी प्लस डी सी गुणन गोटे उच्चता हाइट तेने ए बी बदल आम कौन ए एक नहीं डी सी बदल बी एक को नहीं मन थी हाफ इंटु ए बी बदल ए प्लस ये बी ने इंटु एच ने यहाँ आम ट्राफिकमर क्षेत्रफल ये बाहर पड़े बर्ग क्षेत्रफल जेहतु वर्ग एकक लिखा सूत्र पे जाणीला देख देखिए तुम ट्राफिकमर क्षेत्रफल जुगल टू हाफ इंटु समांतर बाहुद्वयर दैर्घ्यर समष्टि गुणन उच्चता बा समांतर बाहु भिन्न अन्य बाहुद्वयर मध्यमितुर संयोजक रेखाखंडर दैर्घ्य इंटु उच्चता ये सूत्र को व्यवहार कर उदाहरण करवा सहित आम अनुशीलन केत गणित उदाहरण देखिए गोटे ट्रापिजियम समांतर बाहुद्वयर दैर्घ्य 50 सेंटीमीटर 38 सेंटीमीटर और उच्चता 15 सेंटीमीटर है क्षेत्रफल निर्णय कर सब बाहुद्वयर दैर्घ्य दे उच्चता दे सूत्र पकेबा बाहर करवा गोटे रफ चित्र मुझे ये गोटे ट्रापिजियम ये मन कर 38 सेंटीमीटर यहाँ 50 सेंटीमीटर उच्चता 15 सेंटीमीटर दे सूत्रटा आम पकेबा देख पे मैंने लिखिदेजी ट्राफिकम क्षेत्रफल हाफ इंटु ए प्लस बी इंटु ए से मन कर दे ये ए ने यहाँ बी एक ने एच ने समांतर बाहुद्वयर जोगफल गुणन उच्चता ये समांतर बाहुद्वयर जोगफल दे कौन तार उच्चता तार पकईदे ये कौन हाफ इंटु ए है मन कर 38 प्लस ये 50 उच्चता है 15 यहाँ मिसेद के 88 गुणन ये 15 दूर काटदे 44 बर्तमान 44 15 गुणी देते जीक है से वर्ग एकक 660 वर्ग सेंटीमीटर सेंटीमीटर जेहतु नहीं आम कौन वर्ग सेंटीमीटर है पे देख से अनुशीलन 5G टा आम एक नंबर दुई नंबर कर एक नंबर देती निम्नस्थ ट्रापिजियम क्षेत्रफल निर्णय कर जो ट्रापिजियम समांतर बाहुतर दैर्घ्य दे 35-45 देती उच्चता 18 पूरा सिंपल दे सूत्र पकेल कल समांतर बाहु भिन्न अन्य बाहुदर मध्यम उत्तर संयोजक रेखाखंड दैर्घ्य 27 मीटर और समांतर बाहुद मध्य व्यवधान 16 मीटर है क्षेत्रफल निर्णय कर आर सूत्रटा जो देखिए
ପିଲାମାନେ ଏହି ସୂତ୍ର ଅନୁସାରେ ପୂରକ ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱାରା ମଧ୍ୟମ ଦୂର ସଂଯୋଗ ରେଖାଖଣ୍ଡ ଦୈର୍ଘ୍ୟ ଗୁଣନ ଉଚ୍ଚତା ତାକୁ ଏଇଟା ପକାଇଦେବ ଏଇଠି ରେଖାଖଣ୍ଡ ସଂଯୋଗ ଦୈର୍ଘ୍ୟ ଏଇଠି 27 ମିଟର ବ୍ୟବଧାନ ମାନେ ଉଚ୍ଚତା ହେଲା 16 ମିଟର ଗୁଣିଦେଲ ବାହାରି ପଡ଼ିଲା ଏଠି କ୍ଷେତ୍ରଫଳ ସମାନ୍ତର ବାହୁ ଦ୍ୱାରା ଦୈର୍ଘ୍ୟର ଯୋଗଫଳ ଦେଇଦେଇଛି ପୁରା ଦେଇଦେଇଛି 75 ସେଣ୍ଟିମିଟର ଯେଉଁ ଏ ପ୍ଲସ୍ ବି ପୁରା ଦେଇଦେଇଛି 75 ଟ୍ରାଫିକ୍ ମାନେ ଉଚ୍ଚତା 24 ତାକୁ ପକାଇଲ ତାର କ୍ଷେତ୍ରଫଳ ମଧ୍ୟ ବାହାର କରିବ ଦୁଇ ନମ୍ବରଟା ସେମିତି ଦେଇଛି ମନେକର ଗୋଟିଏ ଟ୍ରାଫିକ୍ କ୍ଷେତ୍ରଫଳ 150 ବର୍ଗ ମିଟର ଉଚ୍ଚତା 5 ମିଟର ହେଲେ ସମାନ୍ତର ବାହୁ ଦ୍ୱାରା ଦୈର୍ଘ୍ୟର ଅନ୍ତର 6 ମିଟର ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର ବାହୁ ଦ୍ୱାରା ଦୈର୍ଘ୍ୟର ଯେଉଁ ଦେଇଛି କ୍ଷେତ୍ରଫଳ 150 ଦେଇଛି ବାହୁ ଦ୍ୱାରା ଦୈର୍ଘ୍ୟର ଅନ୍ତର 6 ମିଟର ଦେଇଛି ଏଇଠୁ ଆମେ ଏ ଆଉ ବି ବାହାର କରିଦେଇପାରିବା ଦେଇକି ତାପରେ କ୍ଷେତ୍ରଫଳ ମଧ୍ୟ ଦେଇଛି ଆଉ ସମାନ୍ତର ବାହୁର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା ଦେଖ ପିଲାମାନେ ଦେଇଛି ହାଫ୍ ଇଣ୍ଟୁ ଏ ପ୍ଲସ୍ ବି ଇଣ୍ଟୁ ହେଇଛି ଯେ 150 ବର୍ଗ ମିଟର ତାହେଲେ ଏଠି ହାଫ୍ ଇଣ୍ଟୁ ଏ ପ୍ଲସ୍ ବି ଇଣ୍ଟୁ ହେଇଛିଟା କେତେ ଦେଇଦେଇଛି ହାଇଟ୍ଟା 5 ମିଟର 150 ଏଠି ଦୁଇଟା ପରେ ହରଣ ହେଇଛି ଏପଟ କଲେ ଗୁଣନ ହେବ ଏ ପ୍ଲସ୍ ବି ଇଣ୍ଟୁ ହେଇଥିଲା 5 ଶେଷ ବନ ହେଲା 150 ଗୁଣନ 2 5ରେ ଏଠି ଗୁଣନ ହେଇଛି ଏପଟ କଲେ ହରଣ ହେବ ଏଠି ତାହେଲେ ଏ ପ୍ଲସ୍ ବି ଇଜ୍ ଇକ୍ୱାଲ୍ ଟୁ 150 ବାଇ 2 ବିଭକ୍ତ 5 ଏଠି କଟିଗଲେ କେତେ ହେବ ଏଠି ଆମର 60 ହେଲା ହେଲା ତାହେଲେ ଏ ପ୍ଲସ୍ ବି 60 ଦେଲା ଏ ମାଇନସ୍ ବି 6 ଦେଲା ଏ ପ୍ଲସ୍ ବି ସେମାନେ 60 ଏ ମାଇନସ୍ ବି ସେମାନେ 6 ଦେଇଦେଇଛି ଏଠି କାଟିଦେବ ଏଠି 2A ସେମାନେ ଏଠି କେତେ ମିଶ୍ରଣ କରିଦେବା ଏଠି 60 ପ୍ଲସ୍ 66 ଏ ବାହାରି ପଡ଼ିଲା ଏଠି କ'ଣ 66 ବ୍ୟକ୍ତ 2 ହେଲା 33 ମାନେ ଏ ପ୍ଲସ୍ ବି ଯଦି 60 ହେଲା ଏଇଟା ବାହାରି ପଡ଼ିଲା ଯଦି 33 ପ୍ଲସ୍ ବି ସେମାନେ 60 ବି ସେମାନେ କେତେ ହେବ ଏଠି 60 ଫେରନ୍ତି 33 ହେଲା 27 ପିଲାମାନେ ଯେଉଁ 1 ନମ୍ବର 2 ନମ୍ବର କରିକି ମୋର ନମ୍ବର ଅଛି 7682952275 ନମ୍ବରକୁ ପଠାଇବା ପରବର୍ତ୍ତୀ କାଳ ଇନଷ୍ଟାଗ୍ରାମ 3 ନମ୍ବର ଦେଖିବା ଆଜି ପାଇଁ ଏତିକି ଧନ୍ୟବାଦ।